ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରୁଛି ରାଫେଲ ଯୁଦ୍ଧ ବିମାନ। ଆସନ୍ତାକାଲି ସନ୍ଧ୍ୟାରେ ଆଉ ତିନୋଟି ରାଫେଲ ଫ୍ରାନ୍ସରୁ ସିଧାସଳଖ ଗୁଜରାଟର ଯମୁନାନଗର ଏୟାରବେସ୍ରେ ପଦାର୍ପଣ କରିଛି। ଚୀନ ସହ ବିବାଦ ସୃଷ୍ଟି ହେତୁ ଭାରତ ସରକାର ଫ୍ରାନ୍ସକୁ 50,000 କୋଟି ଟଙ୍କାର 36 ରାଫେଲ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। ସେପ୍ଟେମ୍ବର 20 5 ରାଫେଲ ଭାରତୀୟ ବାୟୁସେନା ସହ ସାମିଲ ହୋଇଥିଲା, ତାହା ବର୍ତ୍ତମାନ ସଂଖ୍ୟା 8 ବୃଦ୍ଧି ହୋଇଛି। ଏପ୍ରିଲ ମାସ ସୁଦ୍ଧା 36 ରାଫେଲ ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।